ତାଙ୍କ ବିୟୋଗ ପାଇଁ ସାରା ପୃଥିବୀ ସ୍ତବ୍ଧ। ସେ ଜଣେ ବିଶ୍ୱର ରାଇଟର ଥିଲେ, ତାଙ୍କର 23ଟା ବହି ଆୱାର୍ଡ଼ ପାଇଛି ବିଶ୍ୱ ସ୍ତରରେ। ଏ ନବୀନ ବାବୁ ରାଜ୍ୟ ସ୍ତରର ନେତା, କିନ୍ତୁ ସେ ଜଣେ ବେଷ୍ଟ ରାଇଟର। ଗୀତା ମେହେଟା ବାରମ୍ବାର ଆୱାର୍ଡ଼ ପାଇଛି, ଜଣେ ଉଚ୍ଚକୋଟୀର ରାଇଟର। ମୁଁ ତାଙ୍କ ସହିତ ମିଶିଛି ବିଜୁବାବୁଙ୍କ ଥିଲାବେଳେ। ମୋର ମନେ ଅଛି ବିଜୁବାବୁ ମୋତେ କୁହନ୍ତି, ଏଇ ଛୋଟ କଙ୍କଡ଼ା ଯେଉଁ ମାଣ୍ଡିଆ କଙ୍କଡ଼ା ଗାଁ ଗହଳିରେ ଯେଉଁ କଙ୍କଡ଼ା ସୁରୁ, ମୋତେ ତୁ ଆଣିକି କଲେକ୍ସନ୍ କରିକି ଦେବୁ। ମୁଁ ଆମର ଏ ଗେଟ୍ ସାହି ଗୋଟେ ଭୋଇ ସାହି ଅଛି, ଉତ୍ତନ ପୁନାମା ଗେଟ୍ ସାହି ଭୋଇ ସାହି, ସେଇମାନଙ୍କୁ କହିଥାଏ ସେମାନେ ଆଣି କଙ୍କଡ଼ା ଦିଅନ୍ତି। ମୁଁ ଗୋଟେ ଅଖାରେ ସେ କଙ୍କଡ଼ା ନେଇକି ଯିବି, ବିଜୁବାବୁ ପଙ୍କରେ ଗୋଟେ ଗାଣ୍ଡୁଆ ଭଳିଆ ଗୋଟେ ଡଲି ରଖିଥାନ୍ତି, ଜିଅନ୍ତା ମାଛ ମୁଁ ନେଇଦିଏ, ଏବଂ ଗୀତା ମେଢ଼ା ହାତରେ ଥାନ୍ତି। ମୁଁ ଯେତେବେଳେ କଙ୍କଡ଼ା ଢାଳିବି, ଗୀତା ମେଢ଼ା ଖାଲି ଅନେଇଥିବେ ତାଙ୍କ ବାପାଙ୍କ ପାଇଁ ଯେତେବେଳେ କଙ୍କଡ଼ା ଢାଳେ। ଯେତେବେଳେ ଜିଅନ୍ତା ଭାକୁର ନେଇକି ମୁଁ ଦେବି, ଗୀତା ମେଢ଼ା ଦେଖୁଥିବେ ସୁନ୍ଦର ବ୍ୟବହାର। ଚା' ଡାକନ୍ତି, ଯାଚନ୍ତି, ଆମେ ଚା' ପିଉ। ନବୀନ ବି ମୋତେ ଚା' ଯାଚନ୍ତି, ମୁଁ ଚା' ପିଏ, ବସିକି ଏକାଠି ଟେବୁଲରେ ପିଉ। ଏଇ ନବୀନ ବାବୁ ବାରମ୍ବାର ମୋତେ ପାଖରେ ବସାଇ ଚା' ଦେଇଛନ୍ତି। ବିଜୁବାବୁ ଥିଲାବେଳେ ଜଣେ ଉଚ୍ଚକୋଟୀର ଗୀତା ମେହେଟା ରାଇଟର ଥିଲେ, ତାଙ୍କ ମୃତ୍ୟୁରେ ସାରା ପୃଥିବୀ ସ୍ତବ୍ଧ, ବିଶ୍ୱ ସ୍ତବ୍ଧ, ଓଡ଼ିଶା ସ୍ତବ୍ଧ। ଓଡ଼ିଶାର ଜଣେ ନାରୀ ରାଇଟର ବିଶ୍ୱରେ ସୁନାମ ଅର୍ଜନ କରିଥିଲେ, ତାଙ୍କୁ ଆଜି ଆମେ ହରେଇକି ବସିଛୁ।